ପର୍ଯ୍ୟନ୍ତ ଡକ୍ଟର ଯିବା ପାଇଁ ତେଣୁ ମୁଁ ଚେଷ୍ଟା କରିବି ଡକ୍ଟର ଦେବି ଯେଉଁମାନେ କି ତାଙ୍କର କାମ ସେୟାର କରିବେ ଇଞ୍ଜିନିୟର କାମ ସେୟାର କରିବେ ସେମାନେ ତାଙ୍କ ସେକ୍ରେଟେରୀ ଦେଖିବେ କାହିଁକିନା ଜଣେ ଜିଲ୍ଲା ଦେଖିକି ବ୍ଲକ୍ରେ ଚୌକିରେ ବସିକି ସବୁ କାମ କରିପାରିବେ ତାଙ୍କ ସେକ୍ଟର ମେଡ଼ିକାଲ ଅଫିସର ସେକ୍ଟର ସୁପରଭାଇଜର ଏବଂ ଆପଣଙ୍କର ଯେଉଁ ସିଭିଜିଓ ଆପଣ ଅଛି ICBS ସେଥିରେ ଗୋଟେ ସେକ୍ଟର ସେମାନେ ବହୁତ ଦାୟିତ୍ୱ କରନ୍ତୁ ସେମାନେ କାମ କରିବା ସେମାନଙ୍କ ଦ୍ୱାରା ଆମେ ରିଭ୍ୟୁ କରିକି ପର୍ଫମାନ୍ସ ଆସେସ୍ କରିବୁ ତାହେଲେ ତାଙ୍କୁ ଟାର୍ଗେଟ୍ ଦିଆଯିବ ମନ୍ଥଲି ଟାର୍ଗେଟ୍ ତାପରେ ଟାର୍ଗେଟ୍ ଫୋର୍ ଟାଇମ୍ ରିଭ୍ୟୁ ହେବ ଟାର୍ଗେଟ୍ ଆଚିଭମେଣ୍ଟ ପଦ୍ଧତି ରିଭ୍ୟୁ କରିବୁ ତାପରେ ଏହା କରି ଆମେ ଡେଲିଭରି କାମ ଅଛି ତ ମୁଁ ରିକ୍ୱେଷ୍ଟ କରିବି ଏଥିରେ ଯାହା ଷ୍ଟ୍ରେଟେଜି ଆପଣ ନିଅନ୍ତୁ ସେମାନେ ଚେୟାରମ୍ୟାନ୍ ଆସନ୍ତୁ ଆପଣ 15 ଦିନରେ ରିଭ୍ୟୁ କରିବେ 15 ଡେଜ୍ରେ ଫୋର୍ ଟାଇମ୍ ରିଭ୍ୟୁ କରନ୍ତୁ ମୋ ଜିଲ୍ଲା ଗର୍ଭସନ୍ଧାନ କହୁଛି ଓଡ଼ିଶାରେ 22 ନମ୍ବର ଥିଲା 22 ନମ୍ବର ଏନ୍ଆର୍ଏଚ୍ ମାଟିରେ ଆମେ ଜଏନ୍ କଲାବେଳେ ସେ ଆସିଲା 10ରେ ସ୍ୱାସ୍ଥ୍ୟମନ୍ତ୍ରୀ ପଚାରିଲେ ଆମ ହେଲ୍ଥ ସେକ୍ରେଟେରୀ ଡାଇରେକ୍ଟ ପଚାରିଲେ କ'ଣ ତା ଭିତରେ ଭୁଲ ଅଛି କ'ଣ ଅଛି କ'ଣ ମୁଁ କହିଲି ଆମେ ପ୍ଲାନିଂ କଲୁ ମାସ ପାଇଁ ରିଭ୍ୟୁ କଲୁ 15 ଦିନ ତାପରେ ତାଙ୍କୁ ଗାଇଡ଼ ଦରକାର ଥିଲା ତାଙ୍କୁ ଆମେ ପୁଷ୍ କରୁ ଟାଇମ୍ ଦେବାକୁ ପଡ଼େ ଆମର ସେୟାର କରୁ ରିଭ୍ୟୁ ପଡ଼େ ପ୍ଲାନ୍ ଦେବେ ମାସ ପାଇଁ ରିଭ୍ୟୁ କରିବେ 15 ଦିନ ଯଦି ଫାର୍ଷ୍ଟ କଣ୍ଟାକ୍ଟରେ ହେଲି ସେକେଣ୍ଡ କଣ୍ଟାକ୍ଟ ଆଉ ଟିକେ ପ୍ୟାକିଂ କରିକି ୱିକ୍ ପଏଣ୍ଟ ଗୁଡ଼ା ଆପଣ ଟିକେ ଏକ୍ସପ୍ରେସ୍ ଦେବେ ସେଇଟା ହେଉଛି ସକ୍ସେସ୍ ରହସ୍ୟ କହନ୍ତି ସକ୍ସେସ୍ ଇଜ୍ ଦ ରିଜଲ୍ଟ କେୟାର ଟୁ ପ୍ଲାନିଂ ଆଣ୍ଡ ସଷ୍ଟେନ୍ଡ ଏଫର୍ଟ କଣ୍ଟିନ୍ୟୁଆସ୍ ଏଫର୍ଟ ପାଇଁ ରିଭ୍ୟୁ ଗୋଟେ ଆଉ ଛୋଟ ଅଛି ବହୁତ ତୋର ଗୋଟେ ଆମ ଘଣ୍ଟା ଲେଖା କାଢ଼ି ଦେଇ ଘଣ୍ଟା ଆଉ ଭଲ କରି ମନ ଦୌଡ଼ିବୁ ଦୌଡ଼ି ଏଇ ପ୍ରକାର ମନ ରଖି କାମ କରିବା ତାହେଲେ